ଆପଣ ଜଣେ କହୁ, ଓଡ଼ିଶାରେ କେଉଁ ଜଣେ ସନ୍ଥ କହୁ, ଏଇଠି ସେ ବଶିଷ୍ଠ, ବିଶ୍ୱାମିତ୍ର, ଅମଦଗ୍ନି, ପୋଲସ୍ଥ ଜନ୍ମ ହେଲେଣି, ଏଇଠି ସେ ବଳରାମ, ଜଗନ୍ନାଥ, ସୁଭଦ୍ରା ଜନ୍ମ ହେଲେଣି, ଏଇଠି ବେଦ ବେଦ ବ୍ରହ୍ମା ଏଇଠି ବେଦ ପାଠ କରୁଛନ୍ତି, ଏଇଠି ନାରଦ ମହର୍ଷି। ଆଗେ ଗୋଟେ ଉଦ୍ଭଟକ ଚିନ୍ତା ନେଇକି କେମିତି ମତ ଦେବା? ଧ୍ୟାନ କୁଦ ଠାରେ ନିଶ୍ଚୟ ହେବ କଳିକି ଲୀଳା, ଏହାକୁ ଚେତା ରଖିବୁ ଆଇବ। ଏ ଯୋଉ କଥାଟି କହିଲେ, ଚାନ୍ଦବାଲି ଦରିଆ କୂଳ କେନ୍ଦ୍ର। ଏବେ ତ ବାହାରି ପଡ଼ିଲା ଠିକ କଥା ଯେ ଧ୍ୟାନକୁଦରେ ଲୀଳା ହେବ, କେନ୍ଦ୍ରାପଡ଼ାରେ ଲୀଳା ହେବ, ଚାନ୍ଦବାଲିରେ ଲୀଳା ହେବ। ଏ କଥା ତ ଏବେ କହୁଛ, କିନ୍ତୁ ସେବେ କାହିଁ କହୁଥିଲ ନାଇଁ ଏଠି ମୁଁ କହିପାରିବିନି କୋଉଠି ହବନି ବୋଲି? ଜୟ ଶ୍ରୀ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଦେବାନନ୍ଦ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣ ନିଶ୍ଚୟ ଜାଣିସାରିବେଣି ଆମ ସହିତ ଆଜି ଯିଏ ଯୋଡ଼ି ହେଇଛନ୍ତି, ନେମାଳ ବାବା ଏବଂ ପ୍ରେମ ସାଗର ବାବା ଅରକ୍ଷିତ ଦାସ ମହାରାଜ ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି। ଆପଣ ଦେଖୁଥିବେ ମହାପ୍ରଭୁ କଳ୍କୀଙ୍କ ବିଷୟରେ ଅନେକ ଆଲୋଚନା ପର୍ଯ୍ୟାଲୋଚନା ହେଉଛି। ମହାପ୍ରଭୁ ଯେତେବେଳେ ମହେନ୍ଦ୍ରଗିରିରେ ଯୋଗ ସାଧନା କରିବେ ବୋଲି ଅନେକ ସାଧୁ ସନ୍ଥ କହୁଛନ୍ତି ଯେ ମହେନ୍ଦ୍ରଗିରିରେ ପ୍ରଭୁ ଆମର ଲୀଳା କଲେଣି କି ଗୁପ୍ତରେ ଆସିକି ଲୀଳା କରିବେ, କେଉଁଦିନ ଲୀଳା କରିବେ? ସତରେ କ'ଣ ପ୍ରଭୁ ମହେନ୍ଦ୍ରଗିରିରେ ଏମିତି କିଛି ଲୀଳା କରିବେ ଆଉ ଗୁପ୍ତରେ ଗୁପ୍ତ ସାଧନା କରିବେ, ଆଉ ମେଳ୍ଚ ସଂହାର କରିବାକୁ ସେ ଗୁପ୍ତରେ ମହେନ୍ଦ୍ରଗିରିରେ ହିଁ ସାଧନା ରଚିବେ? ସିଧାସଳଖ ଆମ ସହିତ ଯୋଡ଼ି ହେଇଛନ୍ତି ନେମାଳ ବାବା ଆଉ ପ୍ରେମ ସାଗର ବାବା ଅରକ୍ଷିତ ଦାସ ମହାରାଜ। ସିଧାସଳଖ ବାବାଙ୍କ ସହିତ ପ୍ରଥମେ କଥା ହେବା। ବାବା କ'ଣ କହୁଛନ୍ତି ତାଙ୍କ ଅନୁଭବରେ, ଅନୁଭୂତିରେ କ'ଣ, ଆଉ ମାଳିକା କ'ଣ ପ୍ରମାଣ ଦେଉଛି? ଆମେ ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ। ଓଡ଼ିଶାରେ ଯେଉଁମାନେ ଏଇ ଚ୍ୟାନେଲ ମାଧ୍ୟମରେ, ଦେବାନନ୍ଦ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଆମ କଥା ଶୁଣୁଛନ୍ତି, ଆମେ ପ୍ରଥମେ ସେଇ ଶ୍ରୋତାମାନ ବା ଭକ୍ତମାନଙ୍କ ପାଖରେ ସ୍ୱାଗତ କରୁଛୁ ଏବଂ ଧନ୍ୟବାଦ ଦେଉଛୁ। ଦେଖନ୍ତୁ, କଥା କହିବାରେ କିଛି ତ୍ରୁଟି ବିଚ୍ୟୁତି ବେଳେବେଳେ ଦେଖାଦିଏ, କିନ୍ତୁ ପୁରାଣ ଶାସ୍ତ୍ର ମତ ପଥ ବହୁ ପ୍ରକାର, ନାନା ମୁନି ନାନା ମତ, ନାନା ଶାସ୍ତ୍ରରେ ନାନା ପଥ ଅଛି। ତେବେ ପିଣ୍ଡ ଆଉ ବ୍ରହ୍ମାଣ୍ଡ ଦୁଇ ମତକୁ ନେଇ ମଧ୍ୟ ଆସୁଛି। ତାପରେ ଜ୍ଞାନ ଆଉ ବିଜ୍ଞାନର ମଧ୍ୟ ମତ ପାର୍ଥକ୍ୟ ରହିଛି। କଳ୍କୀ ଅବତାର ପୁରାଣ, କଳ୍କୀ ପୁରାଣ ଭବିଷ୍ୟତ ପୁରାଣ ଅନୁଯାୟୀ କଳ୍କୀ ଅବତାରର ଯେତେବେଳେ ଭଗବାନ କଳ୍କୀ ଅବତାର, ଭଗବାନ କୋଉଠି କଳ୍କୀ ଅବତାର ଏପର୍ଯ୍ୟନ୍ତ ଠିକଣା କରାଯାଇ ପାରିନାହିଁ। କେହି ଗୋଟେ ସିଦ୍ଧାନ୍ତ ଦେଇନାହାନ୍ତି ଯେ ଏଇ ହେଉଛନ୍ତି କଳ୍କୀ। ତା ଭିତରେ ଯଦି ସେ ଆଲୋଚନାକୁ ଯାଉଛୁ, କିଛି ଭକ୍ତ କହୁଛନ୍ତି ଆପଣ ଜାଣିପାରୁନାହାନ୍ତି, ସିଏ ଗୁପ୍ତରେ ଖେଳା କଲେଣି, ସିଏ ଜନ୍ମ ହେଇକି ନୀଳା କଲେଣି, ସିଏ ଚାଲିଲେଣି, ବୁଲିଲେଣି, ଖେଳିଲେଣି। ଆଜ୍ଞା, ଏସବୁ କଥା ଗୁଡ଼ାକ କେମିତି କେମିତି ଲାଗେ ଆମକୁ? କାରଣ ଗୁପ୍ତ କ'ଣ? ଗୋଟେ ଅବତାର, ରାମ ଅବତାର, କୃଷ୍ଣ ଅବତାର, ପରିପ୍ରକାଶ, ସମଗ୍ର ବିଶ୍ୱ ବ୍ରହ୍ମାଣ୍ଡ ତାଙ୍କୁ ଜାଣିପାରିଲା। ସେମିତି କଳ୍କୀ ଅବତାରଟା କେବେ ଗୁପ୍ତ ନୁହଁ, ପ୍ରକଟ ହବ। ଆରେ ଗୁପ୍ତ ଥିବ, ପ୍ରକଟ ହବ ପରା ମେଳଛ ପତିତ ସଂହାର କରିବା ପାଇଁ। ତେବେ ମହେନ୍ଦ୍ରଗିରି କି ପରଶୁରାମ ଅମର ଅଛନ୍ତି। ଆମର କଥାରେ ଅଛି, ଅସସ୍ତମା ବଲି ବ୍ୟାସ ହନୁମାନ ବିଭୀଷଣ କୃପ ପଶୁରାମଶ୍ଚୈବ ସପ୍ତେତଂ ଚିରଞ୍ଜୀବିନ। ଇଏ 7 ଜଣ ଚିରଞ୍ଜୀବୀ, ଆଉ ଆଙ୍କ ଭିତରେ ଆଉ ଜଣେ ଚିରଞ୍ଜୀବୀ ହେଉଛନ୍ତି ମାର୍କଣ୍ଡ ଋଷି। ତେଣୁ ଏ ଚିରଞ୍ଜୀବୀ ଭିତରେ ପରଶୁରାମ ଚିରଞ୍ଜୀବୀ ଅଛନ୍ତି, ହନୁମାନ ଚିରଞ୍ଜୀବୀ ବି ଅଛନ୍ତି। ତେଣୁ ପରଶୁରାମ ଚିରଞ୍ଜୀବୀ, ପରଶୁରାମ ଯେତେବେଳେ ତେତେୟା ଯୁଗରେ ତାଙ୍କର କର୍ତ୍ତବ୍ୟ ସରିଲା, ସିଏ ଆସି ମହେନ୍ଦ୍ରଗିରିରେ ତପସ୍ୟା ରହିଲେ। ଆମର ଏଠି ଭବିଷ୍ୟତ ମାଳିକା କଳ୍କୀ ପୁରାଣ ବ୍ୟାସଙ୍କ ରଚନା କିଛି ଲୋକ କଥା ଅନୁଯାୟୀ ଲେଖା ହେଇଛି। କଳ୍କୀ ପୁରାଣ ଅନୁଯାୟୀ ଯେତେବେଳେ କଳ୍କୀ ଅବତାର ହେବେ, ସେ ମହେନ୍ଦ୍ରଗିରିକି ଯାଇ ପରଶୁରାମଙ୍କ ଠାରୁ କିଛି ଯୁଦ୍ଧ ବିଦ୍ୟା ଶିକ୍ଷା କରିବେ। ଇଏ ଗୋଟେ କଥା ରହିଛି, ତାଙ୍କୁ ପରଶୁରାମ କିଛି ଯୁଦ୍ଧ ବିଦ୍ୟାର ଶିକ୍ଷା ଦେବେ। ଆଉ ମହେନ୍ଦ୍ରଗିରିରେ କଳ୍କୀ ଅବତାର ହେବେ କଥା ତ ଉଠୁନାହିଁ। ସେ କୋଉଠି ଅବତାର ହେବେ? ଆମ ଓଡ଼ିଶାରେ ହେବେ କି ଭାରତବର୍ଷର କୋଉ ପ୍ରାନ୍ତରେ ହେବେ କି କୋଉ ଜାଗାରେ ନିର୍ଦ୍ଦିଷ୍ଟ ହେବେ, ଏପର୍ଯ୍ୟନ୍ତ ତାହା କେହି ସ୍ଥିର କରାଯାଇନାହିଁ। ଏମିତିକି ଭାରତର କେତେକ ପ୍ରମୁଖ ସ୍ଥାନରେ କଳ୍କୀ ଅବତାର କଥା ଆଲୋଚନା ହେଉଛି। ଆମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟ କଳ୍କୀ ଅବତାରକୁ ନେଇକି ଆଲୋଚନା ହେଉଛି, ସବୁ ଜିଲ୍ଲାରେ ଚାଲିଛି। ବିଶେଷ କରି ଯାଜପୁର ବି ଚର୍ଚ୍ଚା ହେଉଛି ଯେ କଳ୍କୀ ଅବତାର ସ୍ତମ। ଏମିତି ତ ବହୁ ଦିନ, ଶହ ଶହ ବର୍ଷ ହେଲାଣି ଚର୍ଚ୍ଚା ହେଇ ଆସୁଛି। ଆଜି ଆମେ ଚର୍ଚ୍ଚା କରୁଛୁ ନାହୁଁ, ଆମ ଆଗରୁ ବି ଆଉ କିଛି ଲୋକ ଥିଲେ, ସେମାନେ ବି ଚର୍ଚ୍ଚା କରୁଥିଲେ। ତେଣୁ ଏମିତି 100 ବର୍ଷ ହେଲା ଏଇ କଳ୍କୀର ଚର୍ଚ୍ଚା ହେଇ ଆସିଲାଣି ଓଡ଼ିଶାରେ, କୋଉ କଳ୍କୀ କୋଉଠି ଜନ୍ମ ହେବେ। ତେଣୁ କେତେ ଲୋକ କହୁଛନ୍ତି ଯେ ସିଏ ଉତ୍ତରପ୍ରଦେଶ ବା ଅନ୍ୟ ଜାଗାରେ ଜନ୍ମ ହେବେ, ଭାରତର ଗୋଟିଏ ପ୍ରାନ୍ତରେ। ପୁଣି ସେ କଳ୍କୀକି ଆମେ ଏବେ ସନ୍ଧାନ ପାଉଛୁ, ଯାହା ଶାସ୍ତ୍ରୀୟ ମତରେ ଯେ କଳ୍କୀ ଅବତାର ହେବେ, ସେ କାହାକୁ ବିବାହ ହେବେ ନା ବୈଷ୍ଣବୀ ଦେବୀ। ଯେତେବେଳେ କଳ୍କୀ ଅବତାର ହେବେ, ସେ ବୈଷ୍ଣବ ଦେବୀକି ବିବାହ ହେବେ। ମାନେ ସେ କୁମାରୀ ରହିଛନ୍ତି ସେ ଯୁଗରୁ, ଯେ ସେ କୁମାରୀ ରହିଛନ୍ତି। ସେ ଯେତେବେଳେ ରାମଚନ୍ଦ୍ର ଭଗବାନ ଅଯୋଧ୍ୟାକୁ ପ୍ରତିବର୍ତ୍ତନ କଲେ ରାବଣ ନିଧନ କରି ମା ସୀତାଙ୍କୁ ନେଇକି, ସେତେବେଳେ ସେ ତପସ୍ୟା କରିଥିଲେ ଏଇ ଯେଉଁ ବୈଷ୍ଣବୀ ଦେବୀ। ତାଙ୍କୁ ସେ କହିଲେ ତ ମୁଁ ପ୍ରଥମ, ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନାହିଁ, ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ। ଯାଅ, ମୁଁ କଳିଯୁଗରେ ଯେତେବେଳେ କଳିକି ଅବତାର ହେବି, ତମେ ବୈଷ୍ଣବୀ ଦେବୀ ରୂପରେ ଜନ୍ମ ହେଇଥିବ, ମୁଁ ତୁମକୁ ବିବାହ କରିବି। ଏଠି ଗୋଟେ ଏକଥା ଉଠୁଛି। ଦ୍ୱିତୀୟତଃ, ମହେନ୍ଦ୍ରଗିରି କି କଳିକି ଯିବାର କଥା ରହିଛି, କିନ୍ତୁ ତାକୁ ବାଧ୍ୟତାମୂଳକ କରିବା କେବେ ଉଚିତ ନୁହଁ, କେବେ ଉଚିତ ନୁହଁ। ମହେନ୍ଦ୍ରଗିରିରେ ପରଶୁରାମ ଥାଇପାରନ୍ତି, ହୁଏତ କଳିକି ଅବତାର ହେଲେ ପ୍ରଭୁ ତାଙ୍କୁ ଯାଇକି ଦର୍ଶନ କରନ୍ତି କିମ୍ବା ଯୁଦ୍ଧ କରନ୍ତି। ପୁଣି ଆଉ ଗୋଟିଏ କଥା ରହିଛି ଭିନ୍ନ ଭିନ୍ନ ମାତ୍ରେ ଯେ ଖଣ୍ଡଗିରିରେ ମଧ୍ୟ ସେ ତପସ୍ୟା କରିବେ, 100 ବର୍ଷ କରିବେ କି 1000 ବର୍ଷ କରିବେ, ସହସ୍ର ବର୍ଷ ତପସ୍ୟା କରିବେ। ପୁଣି ସିଏ କଳିକି ଅବତାର ବେଳରେ ପ୍ରଭୁ କଳିକି ଯେଉଁ ଯଜ୍ଞରୁ ଅଶ୍ୱ ଆଉ ଅସ୍ତ୍ର ବାହାରିବ, ତାଙ୍କୁ ପୁଣି ଭଗବାନ ଶିବଙ୍କର ଭୂମିକା ଅଛି କଳିକି ଅବତାରରେ। ଭଗବାନ ଶିବ ତାଙ୍କୁ କିଛି ଅସ୍ତ୍ର ପ୍ରଦାନ କରିବେ, ତେଣୁ ଭଗବାନ ଶିବ ମଧ୍ୟ ତାଙ୍କୁ ଦେଖାଦେବେ କଳକିଙ୍କି। ସେଠି ପୁଣି ପରଶୁରାମକୁ ଦେଖିବାର ପ୍ରୟାସ କଥା ରହୁଛି। ଏଇ ଦୃଷ୍ଟିରୁ ବିଚାର କଲେ ଖଣ୍ଡଗିରିରେ ମଧ୍ୟ ସେ ତପସ୍ୟା କରିବେ। ଆମର ଯେଉଁ ଯାଜନଗର, ଯାଜପୁର, ବିରଜା କ୍ଷେତ୍ର ଏ ଆଲୋଚନା କରୁଛି। ଯାଜନଗର କହିଲେ ଭାରତରେ ଆଉ ଗୋଟେ ଗୁପ୍ତ ସ୍ଥାନ କିଛି ନଥିବ ବୋଲି କହି ହବ ନାହିଁ। ତେଣୁ ମହେନ୍ଦ୍ରଗିରି ବି ବା ଆମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ କିଛି ଲୋକ ମୁଁ ଏମିତି କହନ୍ତି ଯେ ଏଇଠି ଆପଣ ଜନ୍ମ ହେଇ ସେ ଲୀଳା କଲେଣି, ସେଇଠି ଜନ୍ମ ହେଇଛି ପ୍ରଭୁ କରୁଛନ୍ତି, ଆପଣ ଜାଣିପାରୁନାହାନ୍ତି ଆପଣ। କିନ୍ତୁ ସେଟା ନୁହଁ। ଯେମିତି ବାଇଆ ହେଇ ଘର ଦ୍ୱାର ବିକିକି କଳିଯୁଗ ସରିଯିବ ଚାଲ ଜମି ବାଡ଼ି ବିକିକି ବାଇଆ ହେଇକି ବୁଲୁଛନ୍ତି, ସେଟାକୁ ପସନ୍ଦ ନୁହଁ। ଭକ୍ତ ବାଇଆ ହେଇପାରେ କୋଉଥିରେ? ଭଗବାନଙ୍କ ପ୍ରେମରେ, ଭଗବତ ଭକ୍ତିରେ, ଭାବରେ, ଭଗବାନଙ୍କୁ ପାଇବା ପ୍ରେମରେ। ଆଉ ପାଗଳ ହେଇକି ଆକୁ ଏମିତି ମଦ ଖାଇକି ପାଗଳ, ମଦୁଆ ଭଳିଆ ପାଗଳ ହବନି। ତେଣୁ ମୋର ଭକ୍ତ ଯେଉଁ ନର ଶୁଭ ଅଶୁଭ ନାହିଁ ତାର। ତେଣୁ ଭକ୍ତ କେମିତି ନା ମୋ ଭକ୍ତ ପାଗଳ କେମିତି ହୁଏ ନା ଉଚ୍ଚେ ଡାକିବ ମୋର ନାମ ଶୁଭିବ ସକଳ ଶ୍ରବଣ, ଭାଗବତ କହୁଛନ୍ତି। ନାଚିବ ଉନ୍ନତ ଆଚରି ଲଜ୍ଜା ସଙ୍କୋଚ ଦୂରକାରୀ, ଅଛି କି ନାହିଁ ନିଜ ଦେଇ ଉଭୟ ମତ ନ ଜାଣ। ତେଣୁ ସେ ଭୁଲିଯିବ ଜଗତକୁ, ଇଏ ସବୁ ମାୟା ମୋ ସଂସାରକୁ ଭୁଲି ଯାଇ ଭଗବତ ପ୍ରେମରେ ଜାଗ୍ରତ, ତାକୁ ଭକ୍ତ କୁହାଯାଏ। ଆଉ କଣ ଲୋକ ଦେଖାଣିଆ ନାଚିଲେ ଭକ୍ତ ହେଇପାରିବ? ବାବା, ଆମର ପୂର୍ବରୁ ଅନେକ ଆଲୋଚନା ହେଇଛି ଯେ ଆପଣ କହିଛନ୍ତି ଯେ ମୋ ପ୍ରଭୁ ଆସିନାହାନ୍ତି, ମୋ ପ୍ରଭୁ ମାନବ ଦେହରେ ଆସିବେ। ଆଉ ଯେତେବେଳେ କଥା କହୁଛନ୍ତି ମାନବ ଦେହରେ ଆସିବେ, ନିଶ୍ଚୟ ତ ପ୍ରଭୁ ଆସିନାହାନ୍ତି ଆଉ ଆଗକୁ ଆସିବେ। ଆଉ ଏବେ ଅନେକ କଥା ଆମେ ଶୁଣୁଛୁ ଏବଂ ଦେଖୁଛୁ ଯେ ଅନେକ କହୁଛନ୍ତି ଯେ ଅନେକ ଜିଲ୍ଲାରେ, ଆମେ ଯାହା ବାବା କହୁଥିଲେ ଟିକେ ପୂର୍ବରୁ, ଅନେକ ଜିଲ୍ଲାରେ କହୁଛନ୍ତି ଆମେ କଳକି, ଆଉ ଜଗତସିଂହପୁର ଜିଲ୍ଲାରେ କହୁଛନ୍ତି ଯେ କିଏ କହୁଛନ୍ତି ଆମେ ତ ପ୍ରମାଣ ଦେଇପାରିବୁନି କିନ୍ତୁ କଳକି। କିନ୍ତୁ ସତରେ କ'ଣ ଏମିତି ପ୍ରଭୁ ତ କେବେ ଆସିଛନ୍ତି? ଆପଣ ଆଗରୁ ବି ଆମର ଆଲୋଚନା ହେଇଛି ଯେ ପ୍ରଭୁ ଯେତେବେଳେ ଆସିଛନ୍ତି ନିଜେ ସେ କୋଉଠି ବି କହିନାହାନ୍ତି ଯେ ମୁଁ ସ୍ୱୟଂ ପ୍ରଭୁ ବୋଲି। କିନ୍ତୁ ଏବେ ଯେଉଁ କଥା ସବୁ ଆସୁଛି, ସତରେ ଏମିତି କିଛି ଯେତେବେଳେ ପ୍ରଭୁ ଆସିଯିବେ ସେତେବେଳେ କେମିତି ଆପଣ କହୁଥିଲେ ଚେତନା ଜଡ଼ ହବ, ଜଡ଼ ଚେତନା ହବ, ଅନେକ ଅଲୌକିକ ଘଟଣା ଘଟିବ। ଆଉ ସତରେ କ'ଣ ଏମିତି ଆପଣଙ୍କ ଅନୁଭବରେ ଆଉ ପ୍ରଭୁ ଆସିନାହାନ୍ତି? ଦେଖନ୍ତୁ, କଳ୍କୀ ଅବତାର ଯେବେ ସକଳ ଧର୍ମ ରକ୍ଷା ଆସିବେ, ସବୁ ଧର୍ମକୁ ରଖିବା ପାଇଁ ଜଣେ କଳ୍କୀ ଆସିବେ। ଆଉ କଳ୍କୀଙ୍କର ବର୍ଣ୍ଣ ଚିହ୍ନ ତାଙ୍କ ପାଦରେ ଯୋଉ ଥିବ ଦ୍ୱାଦଶ, ମାନେ ଶଙ୍ଖ ଚକ୍ର ଗଦା ପଦ୍ମ, ତାଙ୍କ ପାଦରେ ଅଷ୍ଟାଦଶ ଚିହ୍ନ ଥିବ, ବିରଳ ତାକୁ ଦେଖିପାରିବେ। ଭଗବାନ ଯେତେବେଳେ ଅବତୀର୍ଣ୍ଣ ହୁଅନ୍ତି ତାଙ୍କ ପାଦରେ ଅଷ୍ଟାଦଶ ଚିହ୍ନ ଥିବ, ଏଥିରେ ସନ୍ଦେହ କରିବାର ନାହିଁ। ଅବତାର ପୁରୁଷଙ୍କ ଆଗମନ ହେଲେ ତାଙ୍କ ପାଦରେ ଅଷ୍ଟାଦଶ ଚିହ୍ନ ରହିବ। ଏକ। ଦୁଇରେ, ଯୋଉ ପ୍ରଭୁ ଜନ୍ମ ହେଲେ ସଂସାରରେ ଏତେ ଲୀଳା କରିବେ, ତାଙ୍କୁ ଅଭାବ କ'ଣ ରହିବ? ତାଙ୍କ ପାଖରେ ସମସ୍ତ ପ୍ରକାର ଲକ୍ଷ୍ମୀ ସ୍ୱର, ମାନେ କୁହାହେଇଛି ବଳଦେବ ହେବେ ରାଜା କାନୁ ପରିଚାର, ବସିବ ସୁଧର୍ମା ସଭା ଯାଜନଗ୍ର ଠାର, ବୀଣାବାଇ ନାରଦ ଯେ ଗାଉଥିବେ ଗୀତ, ବେଦ ପଢୁଥିବେ ବ୍ରହ୍ମା କହିଲେ ଅଚ୍ୟୁତ। ଯୋଉଠି ଏକଥା ଉଠୁଛି, ଯୋଉଠି ବେଦବର ବ୍ରହ୍ମା ତାଙ୍କ ପାଖରେ ବେଦ ପାଠ, କଳ୍କୀଙ୍କ ପାଖରେ ବେଦବର ବ୍ରହ୍ମା, କିଏ କହୁ ଏ ବେଦବର ବ୍ରହ୍ମା? ଏଠି ଦେବର୍ଷି ନାରଦ ବୀଣାବାଇ ଗାଉଛନ୍ତି, ଲକ୍ଷ୍ମୀ ସରସ୍ୱତୀ ତାଙ୍କର ପରିଚାରୀ ହେଇଛନ୍ତି ଏବଂ ବଳଦେବ ରାଜା ହେଇଛନ୍ତି। କଳିଯୁଗରେ ବଳଦେବ ହେବେ ରାଜା, କାହ୍ନୁ ପରିଚାର, ଜଗନ୍ନାଥ ତାଙ୍କର ଆଜ୍ଞାକାରୀ ହେବେ ବଡ଼ ଠାକୁରଙ୍କର, ବଳଭଦ୍ରଙ୍କର ରାଜା ହେବେ ବଳରାମ, ତେଣୁ ବଳଭଦ୍ର ହେବେ ରାଜା। ତେଣୁ ସିଏ ତେଣୁ ସ୍ୱୟଂ ପ୍ରଭୁ ଏକଥା କହୁଛନ୍ତି, ତେଣୁ ବଡ଼ଦେବ ରାଜା ହେବେ। ତେଣୁ ମହେନ୍ଦ୍ରଗିରିକି ଯିବାର କେତେକୀୟ ଶାସ୍ତ୍ରୀୟ ପ୍ରମାଣ ରହିଛି। କଳିକି ଯିବେ, ପରଶୁରାମକୁ ଭେଟ ହେବେ, ସେଠି ଯୁଦ୍ଧ ବିବାହ ଶିଖିବେ କି ଆଉ କିଛି କ'ଣ କରିବେ। ତାପରେ ସିଏ ତ ଜଗତ ଉଦ୍ଧାର ପାଇଁ ଆଇଛନ୍ତି ନା ମହେନ୍ଦ୍ର। ସେ କୋଉ ଜିଲ୍ଲାରେ କ'ଣ ଜନ୍ମ ହେବେ, କୋଉ ଜିଲ୍ଲାରେ କ'ଣ ଜନ୍ମ ହେବେ, ଇଏ ଭ୍ରମ ବି ଯାଇନାହିଁ ଆମମାନଙ୍କର। ହଁ, ଏକଥା ମୁଁ ସ୍ୱୀକାର କରେ, ଯେଉଁମାନେ ପିଣ୍ଡ ବ୍ରହ୍ମାଣ୍ଡ ତତ୍ତ୍ୱକୁ ବା ଆତ୍ମଜ୍ଞାନକୁ ଅର୍ଜନ କରିଛନ୍ତି ବା ବ୍ରହ୍ମ ବିଦ୍ୟା ସାଧନା କରୁଛନ୍ତି, ସେମାନେ ଭକ୍ତି ଯୋଗ ବଳରେ ପ୍ରଭୁଙ୍କ କଳିକି ଅବତାରକୁ ଜାଣିପାରିବେ। ନାରଦ ମହର୍ଷି ଏଇଠି ରାବଣ ପାଖରେ ତ ସେଠି ଯାଇ ପହଞ୍ଚିଗଲେଣି ଅଯୋଧ୍ୟା ରାମ ପାଖରେ। ଏଇ ନାରଦ ପହଞ୍ଚିଗଲେଣି କଂସ ପାଖରେ ତ ପହଞ୍ଚିଗଲେଣି ଗୋପପୁର କୃଷ୍ଣ ପାଖରେ। ସେ ସର୍ବଗତା ଥିଲେ। ଯିଏ ଆତ୍ମଜ୍ଞାନୀ ସେ ସବୁ ଜାଣିପାରିବେ ଯେ ପ୍ରଭୁ ଏଇଠି ଏଇଠି ଲୀଳା କଲା। ଆପଣ ଜଣେ କହୁ, ଓଡ଼ିଶାରେ କେଉଁ ଜଣେ ସନ୍ଥ କହୁ, ଏଇଠି ସେ ବଶିଷ୍ଠ ବିଶ୍ୱାମିତ୍ର ଅମଦଗ୍ନି ପୋଲସ୍ଥ ଜନ୍ମ ହେଲେଣି, ଏଇଠି ସେ ବଳରାମ ଜଗନ୍ନାଥ ସୁଭଦ୍ରା ଜନ୍ମ ହେଲେଣି, ଏଇଠି ବେଦ ବେଦ ବ୍ରହ୍ମା ଏଇଠି ବେଦ ପାଠ କରୁଛନ୍ତି, ଏଇଠି ନାରଦ ମହର୍ଷି। ଆଗେ ଗୋଟେ ଉଦ୍ଭଟକ ଚିନ୍ତା ନେଇକି କେମିତି ମତ ଦେବା, ଶାସ୍ତ୍ରକୁ ନିନ୍ଦା କରିବା ନାହିଁ। କାରଣ ବ୍ୟାସ ହେଉଛନ୍ତି ଶାସ୍ତ୍ର ଅବତାର। ବ୍ୟାସାୟ ବିଷ୍ଣୁ ରୂପେ ଏକମାତ୍ର ଭଗବାନ ହେଉଛନ୍ତି ବ୍ୟାସ, ଏକମାତ୍ର ଭଗବାନ ହେଉଛନ୍ତି ଜଗନ୍ନାଥ। ଆଉ ଜଗନ୍ନାଥ ଯଦି 10 ଅବତାର ନବମ ଅବତାରରେ ଅଛନ୍ତି, ଦଶମ ଅବତାର ହେବେ, କିଏ ମନା କରୁନି। ଆଉ ଯଦି ଜ୍ଞାନୀ ଲୋକ ତା ପିଣ୍ଡ ଭିତରେ ଦେଖିପାରୁଛି ଯେ ମୁଁ କଳିକି, କେହି ଆମେ ଅସ୍ୱୀକାର କରୁନୁ। କିନ୍ତୁ ଇଏ ସତ୍ୟ ମଧ୍ୟ ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡର କୀଟରୁ ବ୍ରହ୍ମ, ସିଂହରୁ ଦଶୀପକ, ଚଣ୍ଡାଳରୁ ବ୍ରାହ୍ମଣ, ଅତ୍ର ଛତ୍ର ସର୍ବତନ୍ତ୍ର ସମସ୍ତଙ୍କୁ ଉଦ୍ଧାର କରିବା ପାଇଁ, ସବୁ ଜନତାଙ୍କୁ ଉଦ୍ଧାର କରିବା ପାଇଁ ଯେଉଁ ଅବତାରର ଆବଶ୍ୟକତା ଅଛି, ସିଏ ହେଉଛନ୍ତି କଳିକି ଅବତାର। କେବେ ହେବ, କାହିଁକି ହେବ, ଏ କଥା କହିବା ମଧ୍ୟ ସହଜ ନୁହେଁ। ତେଣୁ ଯିଏ ଯାହା କହୁ ଆମର କିଛି ନାହିଁ। ମହାପୁରୁଷ ଲେଖିଛନ୍ତି ଯେତେବେଳେ କଳ୍କି ଅବତାର ହେବେ ଭକ୍ତମାନେ ତାଙ୍କୁ ଚିହ୍ନି ପାରିବେ। ସମସ୍ତ ଶକ୍ତିର ଆଧାର, ସକଳ ଶକ୍ତିର ଆଧାର, ସର୍ବ ଦେବା ଦେବୀ ମୁନି ଋଷି, ଭାରତ ଓଡ଼ିଶା କ'ଣ ଭାରତ ବି ତାଙ୍କୁ ମାନିବ। ଯେମିତି ଚୈତନ୍ୟ ମହାପ୍ରଭୁ ଟିକେ ନାମ ଦେଇଗଲେ ତାଙ୍କୁ ମାନିଲେ ନା ନାହିଁ? ଶଙ୍କରାଚାର୍ଯ୍ୟ କହିଥିଲେ ତାଙ୍କୁ ଲୋକ ମାନୁଛନ୍ତି ନା ନାହିଁ? ଶଙ୍କରାଚାର୍ଯ୍ୟ କେବେ କହିଥିଲେ ମୁଁ ଶଙ୍କର ବୋଲି? ଚୈତନ୍ୟ କେବେ କହିଥିଲେ ମୁଁ ଭଗବାନ ବୋଲି? କୃଷ୍ଣ ଅବତାର କେବେ କୃଷ୍ଣ କହିଛନ୍ତି ମୁଁ ଭଗବାନ? ରାମ ଅବତାର କେବେ କହିଛନ୍ତି ଭଗବାନ? ତାଙ୍କର ଅଲୌକିକତା, ତାଙ୍କର ଐଶ୍ୱର୍ଯ୍ୟ ଶକ୍ତି, ତାଙ୍କର ଶକ୍ତି ବଳରେ କେଡ଼େ କେଡ଼େ ସାମର୍ଥ୍ୟ, କୃଷ୍ଣ କି ଲୀଳା କଲେ, ରାମ କି ଲୀଳା କଲେ, ତାକୁ ଦେଖିକି ଋଷିମୁନି ବଶିଷ୍ଠ ବିଶ୍ୱାମିତ୍ର ଋଷିମାନେ ତାଙ୍କୁ କହିଲେ ଯେ ଇଏ ହେଉଛନ୍ତି ଭଗବାନଙ୍କର ଅବତାର। ଯଦି ତମେ ଓଡ଼ିଶାରେ କି ଭାରତରେ କେଉଁ ଋଷିମୁନି ଅଛ, ତେବେ କୁହ ଏଇ କଳିକି ଅବତାର, ତାକୁ ଗୋଟେ ସମ୍ମିଳନୀ କରିବା କିଲା ପଡ଼ିଆରେ, ଡାକିବା ଭାରତ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ଯେ କଳିକି ଆସିଲେଣି ସରକାର, ତମ ଆଖିକି ଦେଖାଯାଉ ନାହିଁ କି? ଚାଲ ଯିବା କିଲା ପଡ଼ିଆରେ ସମସ୍ତେ ମିଳିବା, ସମ୍ମିଳନୀ କରିବା। ମୋର ବି ଅନୁରୋଧ, କାହାକୁ ଆକ୍ଷେପ ନୁହଁ, ପ୍ରେମରେ କହୁଛି, ଯଦି ଏତେ କଥା ଭାବୁଛ ସବୁ ସାଧୁମାନେ ଆସ, ଏକାଠି ହବା, କିଲା ପଡ଼ିଆରେ ବସିବା। ଯଦି କେହି ମହାମୁନି ଜାଣିପାରୁଛି ଏ କଳିକି, ଆମେ ତାଙ୍କୁ ମାନିବା। ଆମେ ଦେଖିବା ତାଙ୍କ ଦେହରେ ଅଷ୍ଟାଦଶ ଚିହ୍ନ ଅଛି, ସେ ହାତରୁ ତାଙ୍କର ଧରିଲେ ତୁଳସୀ ବାହାରୁଛି, ପାଦ ତାଙ୍କର ପୃଥିବୀରେ ଲାଗୁନାହିଁ ଏବଂ ସିଏ ବହୁ ଅଲୌକିକତା ଅଛି, କିମ୍ବା ଆଉ ଜଣେ ଆତ୍ମଜ୍ଞାନୀ ଯୋଗ ସାଧନା ବଳରେ ଷଡ଼ଚକ୍ର ନିରୂପଣ କରି 12 ଆଙ୍ଗୁଳି ପୃଥିବୀରୁ ଉଠି ଯାଉଛି, ତ୍ରିକୁଟରେ ଜ୍ୟୋତି ତାର ବାହାରୁଛି। ଯଦି ଏମିତି ହେଲା ଆମେ ବି ତାଙ୍କୁ ମାନିନେବା, ସେଥିରେ ଚିନ୍ତା କରିବାର ନାହିଁ। ତେଣୁ ଉଦ୍ଭଟକ ଗପ କିଏ କ'ଣ କହିଦେଲା ସେଥିରେ ଆମର ଆପତ୍ତି ନାହିଁ। ତା ମତରେ ଶାସ୍ତ୍ରୀୟ ଆଧାରରେ କଲେ କଳିକି ଗୋଟେ ଅବତାର ଅଛି। ତେଣୁ ମହେନ୍ଦ୍ରଗିରି, ଖଣ୍ଡଗିରି ଏ କଥା ଅଛି, ଏ ଭିତରେ ହବ। ଆ ଭିତରେ ତ ଓଡ଼ିଶାରେ ବହୁତ ଜାଗାରେ ବହୁତ ସନ୍ଥମାନେ କହିଲେଣି। ଏବେ ତ ବଡ଼ ବଡ଼ ସନ୍ଥ ଆମେ ସେଇ ବାବାଜୀ ଅରକ୍ଷିତ ଦାସ ଆଗେଇ ଗଲେଣି, ଆମେ କାହିଁ ହେଲୁନି? ବାବା ଅରକ୍ଷିତ ଦାସ ଦୁଃଖ କଷ୍ଟ ସହି, ଭୋକ ଉପାସ ସହି, କାନ୍ଧରେ ପାଣି ବୋହି, ଗଛ ଲଗାଇ, କାନ୍ଧରେ ସାଇକେଲକୁ ଧରି ନଈ ପାରି ହୋଇ, ଦଳେଇ ଘାଇ ଦେଇ, ଗୋମାତା ଉଦ୍ଧାରି, ଜୀବନରେ ପୋଥି ସଂଗ୍ରହ କରି, କାହା ଘରେ ଉପାସ ଭୋକ ରହି ପୋଥି ସଂଗ୍ରହ କରି 40-45 ବର୍ଷର ଅନୁଭୂତି। ତମେ 10-12 ବର୍ଷ ହେଲା ବାହାରିଲା ପରେ ତମେ କହିଦେଉଛ ଯେ ଆମକୁ ବି ସମାଲୋଚନା କରିବାକୁ ବସିଲେଣି। ତେଣୁ ତମେ କି ପ୍ରକାର ସ୍ତରରେ ଅଛ ଆମେ ଜାଣିପାରୁନୁ। କିଏ ଚୋରି କଲା, କିଏ ନାରୀ କଲା, କିଏ ମିଥ୍ୟା କହିଲା, କିଏ ଟାଉଟରି କଲା, କିଏ ହୁକୁମ ଦେଲା, ହାକିମ ଦେଲା, ସେ ତା ପାଇଁ ଜଣେ ସନ୍ଥ ନିଜକୁ ପଚାରୁ ମୁଁ ଠିକ ଅଛି କି? ତମେ ଯେଉଁମାନେ ଯେଉଁ କଥା ଯାହାକୁ କହୁଛ ତମେ ଠିକ ଅଛ? ତମେ କ'ଣ ମିଡ଼ିଆ ବାଲା ସାମ୍ବାଦିକ? ସାଧୁ ସାଧୁକୁ ସମାଲୋଚନା କରିବାର ପ୍ରୟାସ ହେଇପାରେ କି? ଏ କଳି ଭୁଲ। ତେଣୁ ଏସବୁ ଜିନିଷ ଉଚିତ ନୁହଁ। ମୁଁ ଯାହା କହିଲି କାହାକୁ ଆକ୍ଷେପ ବି ନୁହଁ, ମୁଁ ଯାହା ଜାଣିଛି ଆପଣ ଆସୁ, ମୁଁ ପଢ଼ିଛି, ଶହ ଶହ ଗ୍ରନ୍ଥ ପଢ଼ିଛି, ଅଧ୍ୟୟନ କରିଛି। ମୁଁ ଭଗବାନ ନୁହଁ କି ମୁଁ ସନ୍ଥ ନୁହଁ, ସାଧୁ ନୁହଁ କି ମୁଁ କଳିକି ନୁହଁ କି ମୁଁ କହୁନାହିଁ ମୁଁ ବଡ଼ ମହାପୁରୁଷ ଜଣେ। ମୁଁ ଜଣେ ରକ୍ତ ମାଂସର ଶରୀର, କିନ୍ତୁ ମୋ ଭିତରେ ଯୋଉ ଭାବ। ଖାଲି ଗୋଟିଏ ବାବା, ସାଧୁ କ'ଣ, ସାଧୁ ଜଣେ କ'ଣ ସାଧୁକୁ ନିନ୍ଦା କରୁଛନ୍ତି? ବିଲକୁଲ କରିବା ଅନୁଚିତ। ଯିଏ ଭେକଟିଏ ଧରିଲା ବି ସେ ଜଣେ ସାଧୁ, ସିଏ ତା ଗୁଣକୁ ଧରିଥିବ। ଅହଲ୍ୟା ଦୌ ସାଧୁଙ୍କ ମନରେ କ'ଣ ଅହଙ୍କାର ଥାଏ? ଯିଏ ସାଧୁ, ଅହିଂସା ସନ୍ନ୍ୟାସୀ ଲକ୍ଷଣ କୃଷ୍ଣ କହନ୍ତି ପୁଣ ପୁଣ। ଯିଏ ସନ୍ନ୍ୟାସୀ ତାର ଅହିଂସା ଲକ୍ଷଣ, ହିଂସା କରିପାରିବ ନାହିଁ କାହାକୁ। ଆମେ ଗୋଟେ ଆଲୋଚନା ପର୍ଯ୍ୟାଲୋଚନା କରି ଗୋଟେ ଦିଗାନ୍ତ ଶାସ୍ତ୍ରର ମତ ଆଧାରରେ କହୁଛୁ। ଆମେ କ'ଣ ପ୍ରକୃତ ସନ୍ନ୍ୟାସୀ ହେଇଗଲୁଣୁ? ଆମେ କ'ଣ ପ୍ରକୃତ ସନ୍ଥ ହେଇଗଲୁଣୁ? ଯଦି ପ୍ରକୃତ ସନ୍ଥ, ତାର ଅହଙ୍କାର ଆସିଲା କୋଉଠି? ତାର ତମଗୁଣ ଆସିବ କୋଉଠି? ସିଏ ଚୋରି ନାରୀ ମିଥ୍ୟା ଭିତରକୁ ଯିବ କାହିଁ? ଆର ଆଲୋଚନା ପର୍ଯ୍ୟାଲୋଚନା ସମାଲୋଚନା କରିବ କାହିଁ? ସିଏ ତ ଦିବ୍ୟ ଦୃଷ୍ଟି ସମ୍ପୂର୍ଣ୍ଣ ନା, ସେ ସବୁଠି ବ୍ରହ୍ମକୁ ପାଇଲା, ତାର କ'ଣ ଦରକାର କୋଉ କଥାରେ? ଭୁଲ ଠିକ ମଣିଷ ମାତ୍ର ରହିବ। କିଏ ପୂର୍ବ ଜନ୍ମର କିଛି ପ୍ରାରବ୍ଧ କର୍ମ ଭୋଗ କରୁଛି, କାହାର ନିୟତି ସମସ୍ତଙ୍କ ଉପରେ ବଡ଼, ଏଗୁଡ଼ା ଭୋଗ କରୁଛନ୍ତି। ତେଣୁ ଆମେ ଜଣଙ୍କୁ ଦୋଷ ଦେଇଦେବା, କେବେ କାହାକୁ ଦୋଷ କରିବା ଉଚିତ ନୁହଁ, କାହାର ନିନ୍ଦା କରିବା ଉଚିତ ନୁହଁ କାହାକୁ। ବାବା ଟିକେ ଆପଣଙ୍କୁ ରଖିବି, ଟିକେ ରଖିବି, ବାବାଙ୍କୁ ପଚାରିବି। ଦର୍ଶକ ବନ୍ଧୁ, ଆମେ ସିଧାସଳଖ ନେମାଳ ବାବାଙ୍କ ସହିତ କଥା ହେବା। ବାବା, ଆପଣ କ'ଣ କହିବେ, ପ୍ରଭୁ ଅନେକ ଜିଲ୍ଲାରେ ଆସିବେ ନା ଜଗତସିଂହପୁରରେ ଆସିବେ ନା କେଉଁ ଜିଲ୍ଲାରେ ଆସିବେ? ଆଉ ଯେତେବେଳେ ପ୍ରଭୁ ଆସିବେ କ'ଣ ସବୁ ଲୀଳା? ବାବା, ଆପଣ କହୁଥିଲେ ଯେ ମାନବ ଦେହରେ ପ୍ରଭୁଙ୍କ ଶକ୍ତି ଆସିବ, ଆଉ ବାବା କହୁଛନ୍ତି ନିଜେ ମାନବ ଦେହରେ ପ୍ରଭୁ ଆସିବେ। ଆର ତଫାତ ଆଉ ପାର୍ଥକ୍ୟ କ'ଣ? ଚାରି ଯୁଗରେ ଯେତେବେଳେ ପ୍ରଭୁ ଆସିଛନ୍ତି, ଏ ମାନବ ଶରୀର ଧରିକିନି ଆସିଛନ୍ତି। ଆଉ ଏ ଯୁଗରେ ଯେତେବେଳେ ପ୍ରଭୁ କଳ୍କୀ ଅବତାର ହେଇ ଆସିବେ, ମାନବ ଶରୀରରେ ଆସିବେ। ଯେମିତି ମହିଷାସୁରକୁ ବଦ୍ଧ କରିବା ପାଇଁ ଦୁର୍ଗାଙ୍କୁ ଆବିର୍ଭାବ କରାଗଲା, ସମସ୍ତ ଶକ୍ତି, ସମସ୍ତ ଦେବତ୍ୱ ଶକ୍ତିକି ଧରି ପ୍ରଭୁ କଳ୍କୀ ରୂପରେ ମର୍ତ୍ତ୍ୟରେ ବିରାଜମାନ କରିବେ। ଯେଉଁ ମର୍ତ୍ତ୍ୟରେ ବିରାଜମାନ କରିବେ, ତେଣୁ ତାକୁ ମହାପୁରୁଷ କହିଲେ କଳିକଳ୍ପ ଗୀତାରେ, କହିଲେ ଶଙ୍ଖ ଚକ୍ର ଗଦା ନଥିବ କର, ଗୁପତ ଭାବେ ଖେଳିବେ ମହିର। କହିଲେ ଶଙ୍ଖ ଚକ୍ର ଗଦା ତାଙ୍କ ହସ୍ତରେ ନଥିବ, କିନ୍ତୁ ଗୁପ୍ତ ଭାବରେ ସେ ଭ୍ରମଣ କରିବେ ଆଉ ସମସ୍ତ ଶକ୍ତିର ଅଧିକାରୀ ସିଏ ହେବେ। ସମସ୍ତ ଦେବା ଦେବୀ ଯେଉଁମାନେ ଜନ୍ମ ନେବେ, ସମସ୍ତେ ଶକ୍ତି ମଧ୍ୟ କଳ୍କୀକି ଦେବେ। ଯେଉଁ କଥା ଟିକିଏ ପୂର୍ବରୁ ପଚାରୁଥିଲ ମହେନ୍ଦ୍ରଗିରି କି, ଯେମିତି ରାମ ଅବତାରରେ ପରଶୁରାମ ଠାରୁ କିଛି ଶକ୍ତି ରାମ ନେଇ ଆସିଲେ, ସେମିତି ଆଉ କିଛି ଶକ୍ତି ପରଶୁରାମଙ୍କ ଭିତରେ ଅଛି। ତେଣୁ ସେ ପରଶୁରାମ ତାଙ୍କ ଶକ୍ତିକି ସେ ସାଇତିକିରି ରଖିଛନ୍ତି, ସେ କଳ୍କୀକି ପ୍ରଦାନ କରିବେ। ତେଣୁ କଳ୍କୀ ଯାଇ ସେ ଶକ୍ତି ଆଣିବେ। ସେ ଶକ୍ତି ଆଣିଲା ପରେ ଲୀଳା ହେବ, ଏ ମର୍ତ୍ତ୍ୟ ମଣ୍ଡଳରେ ଲୀଳା ହେବ। ବିଶେଷ କରି କିଏ କ'ଣ କହୁଛନ୍ତି ମୁଁ କହିପାରିବିନି। ତେଣୁ ଏ ବିରାଟ ଅଙ୍ଗରେ ଲୀଳା ହେବ। ଯେଉଁ ବିରାଟ ଅଙ୍ଗରେ ଲୀଳା ହେବ, ହେଲେ ମନେ ରଖିଥିବୁ ବରଜ ଶିଷ୍ୟ, ଭକ୍ତ ଅଙ୍ଗେ ଲୀଳା ହେବ ଅବଶ୍ୟ। ମୋ ଦେହ ତ ଅସୁସ୍ଥ, ହାର୍ଟ ବ୍ଲକେଜ୍, ତେଣୁ ମୁଁ କହିପାରୁନି। ତେଣୁ ମୁଁ ବର୍ତ୍ତମାନ ମୋର ସାଥୀ ଅରିକ୍ଷିତ ବାବୁଙ୍କୁ କହିବି, ସେ ସେଇ କଥା କହିବେ। ମୁଁ ଟିକିଏ ନାଗରୁ ଖାଲି ଆରମ୍ଭ କରିଦେଉଛି, ସିଏ ବି ଜାଣିଛନ୍ତି, କହିବେ ମାଳିକା ତତ୍ତ୍ୱ। ପ୍ରାୟ ବହୁତ କଥା ସେ ମାଳିକାରୁ ପଢ଼ିଛନ୍ତି, ଜାଣିଛନ୍ତି, ଆଉ ମାଳିକାକୁ ସମ୍ପୂର୍ଣ୍ଣ ଭାବରେ ସେ କିଛି କାଂଶ ମୁଖସ୍ଥ କରିକିରି ରଖିଛନ୍ତି, ଗର୍ଭସ୍ଥ କରିକିରି ରଖିଛନ୍ତି। ତେଣୁ ଗୋଟେ କଥା ଅଛି ଯେ ଚାନ୍ଦବାଲି ଦରିଆକୁ ଲରୁ ମୋର ଲୀଳା, କେନ୍ଦରାପଡ଼ା ସହିତେ ସ୍ଥାନେ ସ୍ଥାନେ ମେଳା। କହିଲେ ଚାନ୍ଦବାଲି ଦରିଆ କୂଳରୁ କେନ୍ଦ୍ରାପଡ଼ା ଲଗେଇକିନି ଅନେକ କଥା। ତେଣୁ ଏଇ ଯେଉଁ ଲୀଳା ହବ କଳ୍କୀଙ୍କ ଚରିତ୍ର କଥା, ତେଣୁ ବିଶେଷ କରିକିରି କହିଲେ ଆସି ପହଞ୍ଚିଗଲେ କୋଉଠି ନା ଏ ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ନାରଣ ମିଶ୍ରଙ୍କୁ ସଙ୍ଗେ ଧରିଣ ଖେଳିବୁ। ତେଣୁ ବିଶେଷ କରି ମୁଁ ତ କହିପାରୁନି, ମୁଁ ଅରିକ୍ଷିତ ବାବୁଙ୍କୁ କହିବି ଏଉଠୁ ସେ ଆରମ୍ଭ କରନ୍ତୁ। ଏଇଟା ଆମର, ଆମେ ଏଇ ପୁସ୍ତକ ପୋଥିଟିକୁ ସମ୍ପାଦିତ କରିଛୁ କଳିଯୁଗ ଗୀତା ବିଚାର ମାଳିକାରେ। ଏଇଟା ହେଉଛି ଆଗତ ଭବିଷ୍ୟତ ମାଳିକା, ଅଚ୍ୟୁତାନନ୍ଦଙ୍କର ପ୍ରଥମ ପ୍ରଧାନ ଗ୍ରନ୍ଥ। ତାଙ୍କର ବହୁ ଗ୍ରନ୍ଥ ଅଛି, ସେଥିରେ ଏଇଟା ହେଉଛି ପ୍ରଥମ ଗ୍ରନ୍ଥ। ଆମେ ଏ ଯେଉଁ ନାରାୟଣ ଦାସଙ୍କୁ ସଙ୍ଗରେ ଘେନି ବୁଲିବୁ କହିଲେ ସେଟା ଠିକ୍, ସେଟା ମାଳିକାରେ ଲେଖା ହେଇଛି। କିନ୍ତୁ ଆମେ ବିଶେଷ କରି ଆର କେତେବେଳେ ସର୍ଟ କସିରେ କହିଥାଉ, ଗୁପ୍ତ ବୃନ୍ଦାବନ ଧ୍ୟାନ କୁଦରେ ମିଳିବୁ, ଗୁଜରୀ ଲୀଳା ଭିଆଇ ଭକ୍ତଙ୍କୁ ତୋଷିବୁ। ଗୁଜରୀ ଲୀଳା କଥା ବି ଲେଖା ହେଇଛି। ଧ୍ୟାନ କୁଦ ଠାରେ ନିଶ୍ଚୟ ହେବ କଳିକି ଲୀଳା, ଏହାକୁ ଚେତା ରଖିବୁ I ବର୍ଷ। ଏ ଯୋଉ କଥାଟି କହିଲେ ଚାନ୍ଦବାଲି ଦରିଆ କୂଳ କେନ୍ଦ୍ର, ଏବେ ତ ବାହାରି ପଡ଼ିଲା ଠିକ କଥା ଯେ ଧ୍ୟାନକୁଦରେ ଲୀଳା ହେବ, କେନ୍ଦ୍ରାପଡ଼ାରେ ଲୀଳା ହେବ, ଚାନ୍ଦବାଲିରେ ଲୀଳା ହେବ। ଏ କଥା ତ ଏବେ କହୁଛ, କିନ୍ତୁ ସେବେ କାହିଁ କହୁଥିଲ ନାହିଁ ଏଠି ମୁଁ କହିପାରିବିନି କୋଉଠି ହବନି ବୋଲି? ଶୁଣ, ଗୋଟିଏ ଶାସ୍ତ୍ର ସତ୍ୟକୁ ସତ୍ୟ ଯଦି ମିଳେ, କହିଲା ଗୁପତ ରଖିବୁ କାହିଁ ନ କହିବୁ ବରଜ ନନ୍ଦନ ତୁହି, ଆତ୍ମାକୁ ଆତ୍ମା ମିଶିଲେ ସତ କହିବୁ, ସତକୁ ଦେବୁ ଫିଟାଇ। ତେଣୁ ଅପାତ୍ରରେ ଦାନ ହବ ଯେତେବେଳେ ସତ୍ୟ ଆସିବା। ମହାପୁରୁଷଙ୍କ ବାଣୀ ଅନୁଯାୟୀ ଆମେ କହୁଛୁ ନା। ତେଣୁ ଯୋଉ ସେଥିରେ ତ ମାନେ ଏକାଦଶ ଦ୍ୱାଦଶ ଅଧ୍ୟାୟ ପର୍ଯ୍ୟନ୍ତ, ତ୍ରୟୋଦଶ ଅଧ୍ୟାୟ ପର୍ଯ୍ୟନ୍ତ ଅଛି ଆଗତ ଭବିଷ୍ୟତ ମାଳିକା।